ପରିଚୟଟା। ଜୟ ଜଗନ୍ନାଥ, ନମସ୍କାର। ମୋର ପରିଚୟ ଓଡ଼ିଶା ଡ୍ରାଇଭର ମହାସଂଘର ଜଣେ ସାଧାରଣ ସଦସ୍ୟ ବା ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକର ସଭାପତି ଦାୟିତ୍ୱ ରୂପେ କାର୍ଯ୍ୟ କରୁଛି। ଆଜିଠାରୁ ଷ୍ଟେରିଂ ଛାଡ଼ ଆନ୍ଦୋଳନ ରାଜ୍ୟବ୍ୟାପୀ କରାଯାଇଛି ଏବଂ ଆପଣ ପୂର୍ବରୁ 8 ତାରିଖ ଠାରୁ ନିଷ୍ପତ୍ତି ନେଇଥିଲେ ଯେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆପଣଙ୍କର ଆନ୍ଦୋଳନ ଚାଲୁ। ଆଜି ଖଣ୍ଡପଡ଼ା ବ୍ଲକରେ କରାଯାଇଛି, କ'ଣ କହିବେ? ଆମର ରାଜ୍ୟ କମିଟି ଭାଇମାନଙ୍କ ନିଷ୍ପତ୍ତି ଅନୁସାରେ, 30 ଜିଲ୍ଲା କମିଟି ଭାଇମାନଙ୍କ ନିଷ୍ପତ୍ତି ଅନୁସାରେ ଜୁଲାଇ 8 ତାରିଖ ମାନେ ଆଜିଠାରୁ ସକାଳୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଷ୍ଟେରିଂ ଛାଡ଼ି ଭାଇମାନେ ରାଜରାସ୍ତାରେ ବସିବେ ବୋଲି ଆଗରୁ ଗୋଟେ ମାସ ପୂର୍ବରୁ ଆମେ ଡିକ୍ଲେୟାର ଦେଇଥିଲେ, ଆମର ରାଜ୍ୟ ସଭାପତି ମଧ୍ୟ। ସେ ଅନୁସାରେ ଆଜି ଖଣ୍ଡପଡ଼ା ବ୍ଲକ ତରଫରୁ ମଧ୍ୟ ଭାଇମାନେ ଆଜି 22 ଗୋଟି ପଞ୍ଚାୟତ ଏନ୍ଏସିର ସମସ୍ତ ଭାଇମାନେ ଆସି ଏକତ୍ରିତ ହୋଇଛନ୍ତି ଖଣ୍ଡପଡ଼ାର ଗୋଟିଏ ଜାଗାରେ ବ୍ଲକ ସାମ୍ନାରେ। କ'ଣ କ'ଣ ଦାବି? ଆମର ଦାବି ଗୁଡ଼ିକ ଅଛି, ଓଡ଼ିଶା motor transport driver and worker welfare ବୋର୍ଡରେ ଅଟୋ ଡ୍ରାଇଭର ମାନଙ୍କୁ ସାମିଲ କରାଯାଉ। ସରକାର କ'ଣ କରିଛନ୍ତି? ଯଦି ଆପଣ ଅଟୋ ଡ୍ରାଇଭର ମାନଙ୍କୁ ଲାଇସେନ୍ସଟେ ଦେଇଛନ୍ତି, ତାହେଲେ ସେମାନେ ଶ୍ରମିକ କଲ୍ୟାଣ ବୋର୍ଡରେ ରହିବେ କେମିତି? ଯଦି ସେମାନେ ଲାଇସେନ୍ସ ପାଇଛନ୍ତି, ସେମାନେ କୁଶଳୀ ହେଲେ, ସେମାନେ ଅଣକୁଶଳୀ ହିସାବରେ ଲେବର କେମିତି ହେବେ? ସେଇଟା ହେଉଛି ପ୍ରମୁଖ ଦାବୁ ପ୍ରମୁଖ ଦାବି ଆମର। ଟ୍ରାନ୍ସପୋର୍ଟ ଡ୍ରାଇଭର ୱାର୍କର ୱେଲଫେୟାର ବୋର୍ଡରେ ସେ ସ୍ଥାନ ପାଆନ୍ତୁ ଏବଂ ଜନସାଧାରଣଙ୍କ ଆକ୍ରୋଶର ଶିକାର ହେଉଥିବା ଡ୍ରାଇଭର ସମାଜର ସୁରକ୍ଷା ପାଇଁ ଏକ ସ୍ୱତନ୍ତ୍ର ଆଇନ ତିଆରି କରାଯାଉ। ବୃତ୍ତିଗତ ଡ୍ରାଇଭର ଭାଇମାନେ 60 ବର୍ଷ ପରେ ଯେତେବେଳେ ଆମର ଡିଏଲଡି ଇନଭ୍ୟାଲିଡ୍ ହେଇଯାଉଛି, ତାଙ୍କୁ ରାଜ୍ୟ ସରକାରଙ୍କ ତରଫରୁ ସ୍ୱତନ୍ତ୍ର ଭତ୍ତା ପ୍ରଦାନ କରାଯାଉ ଏବଂ 100 କିଲୋମିଟର ଅନ୍ତରରେ ଗୋଟେ ଗୋଟେ ଗାଡ଼ି ପାର୍କିଂ ବ୍ୟବସ୍ଥା କରାଯାଉ। କାହିଁକିନା ଗାଡ଼ି ପାର୍କିଂ ନାହିଁ। ଡ୍ରାଇଭର ଭାଇମାନେ ଯୋଉଠି ଗାଡ଼ି ଟିକେ ରଖିକି ବିଶ୍ରାମ ନେଉଛନ୍ତି ରୋଡ ସାଇଡ୍ରେ, ସରକାରଙ୍କ ତରଫରୁ ଆସିକି ତାଙ୍କୁ ଫାଇନ୍ କରାଯାଉଛି। ସେଥିପାଇଁ ହଜାର ହଜାର ଟଙ୍କା ଡ୍ରାଇଭର ଭାଇମାନେ ହାତରୁ ଗଣୁଛନ୍ତି। ଏବଂ ଓଡ଼ିଶାରେ ଥିବା ପ୍ରତ୍ୟେକ ଖଣି ଖାଦାନରେ ଓଡ଼ିଶାରୁ ଯୋଉ ଡ୍ରାଇଭର ଭାଇମାନେ ଅଛନ୍ତି, 70% ନିଯୁକ୍ତି ଦିଆଯାଉ। ତୃତୀୟରେ, ରାଜରାସ୍ତାରେ ବର୍ତ୍ତମାନ ସରକାର ନିୟମ କରିଛନ୍ତି ଯେ ପୋଲିସ ଭାଇମାନେ ଆମର ଗାଡ଼ି ମଟର ସବୁ ଯାଞ୍ଚ କରିବେ, ସେଇଟାକୁ ପ୍ରତ୍ୟାହାର କରାଯାଉ। ଏତିକି ଆମର ମୁଖ୍ୟ ଦାବି ଅଛି ବର୍ତ୍ତମାନ। ଏଇ ଯୋଗୁଁ ସରକାର ନ ମାନିଲା ପର୍ଯ୍ୟନ୍ତ ଆମର ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ, ମିଳିତ ମଞ୍ଚ ପକ୍ଷରୁ ଯୋଉ ଆନ୍ଦୋଳନ ଦିଆଯାଇଛି, ଆମର ଅବ୍ୟାହତି ଜାରି ରହିବ। ଆନ୍ଦୋଳନ ଜାରି ରହିବ, ଆନ୍ଦୋଳନ ବନ୍ଦ ହେବ ନାହିଁ। ଆଜି କେତେଟାରୁ ଆରମ୍ଭ ହେଇଛି? ଆଜି ସକାଳ 7 ଘଣ୍ଟିକାରୁ ଆମର ଆନ୍ଦୋଳନ ଚାଲୁ ହେଇଛି। କ'ଣ କହିବେ, କେମିତି ବର୍ତ୍ତମାନ ରହିଛି ଆପଣଙ୍କର ଆନ୍ଦୋଳନ? ନିହାତି ବହୁ ଆମର ଖଣ୍ଡପଡ଼ା ବ୍ଲକର ସବୁ ଭାଇମାନଙ୍କର ସମର୍ଥନ ଅଛି। 22 ଗୋଟି ପଞ୍ଚାୟତ ଏନ୍ଏସିରୁ ପ୍ରାୟତଃ 1500ରୁ 1600 ଡ୍ରାଇଭର ବର୍ତ୍ତମାନ ଆସିକି ଆମ ପାଖରେ ଉପସ୍ଥିତ ଅଛନ୍ତି ଏବଂ ଅହରାତ୍ର ଦିନ ରାତି 24 ଘଣ୍ଟା ରାଜ୍ୟ କମିଟି ଭାଇମାନଙ୍କର ନିର୍ଦ୍ଦେଶ ନ ଆସିଲା ପର୍ଯ୍ୟନ୍ତ ଭାଇମାନେ ଏଇ ଜାଗାରେ ସେମିତି ବସି ରହିବେ। କ'ଣ ବାର୍ତ୍ତା ଦେବେ? ସରକାରଙ୍କୁ ବାର୍ତ୍ତା ଦଉଛୁ, ସରକାର ଡ୍ରାଇଭର ଭାଇମାନଙ୍କର ଦୁଃଖ ଟିକେ ବୁଝନ୍ତୁ ଏବଂ ଡ୍ରାଇଭର ମହାସଂଘ ତରଫରୁ ଯୋଉ ଦାବି ଗୁଡ଼ିକ ଦିଆଯାଇଛି, ତାକୁ ତୁରନ୍ତ ପୂରଣ କରନ୍ତୁ। ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ। ଜୟ ଜଗନ୍ନାଥ। ନୟାଗଡ଼ ଜିଲ୍ଲା ଡ୍ରାଇଭର ମହାସଂଘ, ଖଣ୍ଡପଡ଼ା ବ୍ଲକ ଡ୍ରାଇଭର ମହାସଂଘ। ଜୟ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ। ଜିନ୍ଦାବାଦ। ଓଡ଼ିଶା ଡ୍ରାଇଭର ମହାସଂଘ। ଜିନ୍ଦାବାଦ। ନୟାଗଡ଼ ଜିଲ୍ଲା ଡ୍ରାଇଭର ମହାସଂଘ। ଜିନ୍ଦାବାଦ। ଖଣ୍ଡପଡ଼ା ବ୍ଲକ ଡ୍ରାଇଭର ମହାସଂଘ। ଜିନ୍ଦାବାଦ। ଅଜୁ ଭାଇ। ଜିନ୍ଦାବାଦ। ଅଜୁ ଭାଇ। ଜିନ୍ଦାବାଦ। ଅଜୁ ଭାଇ। ଜିନ୍ଦାବାଦ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।